ଓଟିଭିର ଏହି ନ୍ୟୁଜ୍ ଦେଖନ୍ତୁ। ଭଗବାନଙ୍କ ସହିତ ଚାଟ୍, ମାନେ ଭଗବାନଙ୍କ ସହିତ ଆପଣମାନେ ମେସେଜ୍ କରି ଚାଟ୍ କରିପାରିବେ। ଯେମିତି ମୋବାଇଲ ଆପଣଙ୍କର ଆପଣ ଧରିକିରି ହ୍ୱାଟ୍ସଅପ୍ ଖୋଲିବେ, ସେପଟ ଭଗବାନ ହ୍ୱାଟ୍ସଅପ୍ ଖୋଲିବେ ଏବଂ ଆପଣଙ୍କର ଚାଟ୍ କଲେ ସିଏ ତା'ର ରିପ୍ଲାଏ ଦେବେ। ବାସ୍ତବ ସେମିତି ନୁହେଁ, ବରଂ ଏହା ଗୋଟେ ଏଆଇର କଥା ଅଟେ। ଯେମିତି ଆମେ ଚାଟ୍ ଜିପିଟି ୟୁଜ୍ କରୁଅଛୁ, ଯେମିତି ଗୁଗଲରେ ଆମେ କିଛି କହିଲେ ସିଏ ଉତ୍ତର ଦେଉଅଛି, ସେମିତି ହିଁ ଗୋଟିଏ ଜିପିଟି ମାନେ ଗୋଟିଏ ଏଆଇ ଟୁଲ୍କୁ ଭାରତରେ ଲଞ୍ଚ କରାଯାଇଛି, ଯାହାର ନାଁ ହେଲା ଗୀତା ଜିପିଟି। ଆପଣ ହିନ୍ଦୁ ଧର୍ମର ଯେକୌଣସି ଧାର୍ମିକ ପ୍ରଶ୍ନ ଯଦି ପଚାରିବାର ଅଛି ପଚାରିପାରିବେ, ସିଏ ଯେତିକି ଜାଣିଛି ସେତିକି ଉତ୍ତର ଦେବ। ଆପଣ ନ ଭାବନ୍ତୁ ଯେ ଆପଣ ଯାହା ପଚାରିବେ ତା'ର ଉତ୍ତର ସଠିକ୍ ଦେବ ନାହିଁ। ସେ ଯାହା ଯାହା ତାକୁ ଡାଟା ଦିଆଯାଇଥିବ ସେତିକି ସେ କହିବ। ଆପଣ ଭଲ ଭାବରେ ଜାଣନ୍ତି ଯେ ଏଆଇଟା ନିଜସ୍ୱ କୁହେ ନାହିଁ, ଯାହା ସୋସିଆଲ ମିଡ଼ିଆରେ ଡାଟା ଥାଏ ସେ ଡାଟାର ବେସ୍ରେ ସିଏ କହିଥାଏ। ତେବେ ଯେତିକି ସେ ଜାଣିଥିବ ସେତିକି କହିବ। ଏଠି ମିଡ଼ିଆବାଲା ମାନେ କହିବେ ଯେ ଭଗବାନଙ୍କ ସହିତ ସିଧା ଚାଟ୍, ଭଗବାନଙ୍କୁ ଆପଣ ପ୍ରଶ୍ନ ପଚାରିପାରିବେ, ଏବେ ଆପଣଙ୍କୁ ମନ୍ଦିରକୁ ଯିବାକୁ ପଡ଼ିବ ନାହିଁ। ସେମିତି ବିଲକୁଲ ନାହିଁ। ୟା ପୂର୍ବରୁ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ନିଜର ଗୋଟେ ଏଆଇ ଟୁଲ୍କୁ ଆଉ ଡେଭଲପ୍ କରିଛନ୍ତି, ମୁସଲିମ ଲୋକମାନେ ମଧ୍ୟ କରିଛନ୍ତି, ଏବେ ହିନ୍ଦୁ ଲୋକମାନେ କରୁଛନ୍ତି। ତେବେ ଏଆଇ ଟୁଲ୍କୁ ଧାର୍ମିକ କ୍ଷେତ୍ରରେ ବ୍ୟବହାର କରିବା କେତେ ଦୂର ଠିକ୍ ଏବଂ କେତେ ଦୂର ଭୁଲ ଅଟେ? ପ୍ରଥମ କଥା ହେଲା, ଏଆଇ ଟୁଲ୍କୁ ବ୍ୟବହାର କରିବା ଭୁଲ କି ଠିକ୍ ନୁହେଁ, କିନ୍ତୁ ଏଆଇ ଟୁଲ୍ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବା ଭୁଲ ଅଟେ। କାରଣ ଆମମାନେ ଭାବୁଅଛୁ ବର୍ତ୍ତମାନ ଆଧୁନିକ ଯୁଗରେ ଯେତେ ସବୁ ଆମେ ଆଧୁନିକ ଯନ୍ତ୍ରପାତି ବ୍ୟବହାର କରି ପ୍ରଭୁଙ୍କର କାମ କରୁଅଛୁ, ସେବା କାର୍ଯ୍ୟ କରୁଅଛୁ, କି ହିନ୍ଦୁ ଧର୍ମର ଲୋକମାନେ ନିଜର ଧାର୍ମିକ କାମ କରୁଛନ୍ତି, ଠିକ୍ କଥା, ଲିମିଟ୍ରେ କରିବା ଦରକାର। କିନ୍ତୁ ସବୁ ଯେ ଆମ ପାଇଁ ସମ୍ପୂର୍ଣ୍ଣ ତାହା ଅଟେ, ସେ ସମସ୍ତ ନହେଲେ ଆମେ କରିବା ନାହିଁ। ଯେମିତି ଗୋଟେ ପ୍ରୋଗ୍ରାମ୍ ହେଉଥିବ, ପ୍ରୋଗ୍ରାମ୍ରେ ଯଦି ମାଇକ୍ ଆଣ୍ଡ ଯେଉଁ ସାଉଣ୍ଡଟା ବନ୍ଦ ହେଇଯିବ ତାହେଲେ ପ୍ରୋଗ୍ରାମ୍ ବନ୍ଦ କରିବା। ମୁଁ ୟୁଟ୍ୟୁବରେ ଭିଡ଼ିଓ କରୁଛି, ତାର ମାନେ କ'ଣ କେବଳ ୟୁଟ୍ୟୁବରେ ହିଁ ମୁଁ କରିବି, ୟୁଟ୍ୟୁବ ହିଁ ମୋର ସବୁ କିଛି, ତାହା ରଙ୍ଗ ଅଟେ। ଦେଖନ୍ତୁ, ଅନେକ ଲୋକ ଦାବି କରିପାରନ୍ତି ଯେ ମୁଁ এই ସମସ୍ତ ବ୍ୟବହାର କରିବା ନିହାତି ଦରକାର, ଏ ସମସ୍ତ ପ୍ରଭୁ ମୋତେ ମୋ ପାଇଁ ଦେଇଛନ୍ତି, ମୋ କାମ ପାଇଁ ଦେଇଛନ୍ତି। That is ରଙ୍ଗ। ତାହା ପ୍ରଭୁ ଆମକୁ ଦେଇଛନ୍ତି ନା ଆଉ କେଉଁଠୁ ଆସିଅଛି, କିଏ ଦେଇଛି, ତାହା ଆମମାନେ ଏପର୍ଯ୍ୟନ୍ତ ସଠିକ୍ ଭାବରେ କହିପାରିବା ନାହିଁ। କାରଣ ପ୍ରଭୁ ଯଦି ମଣିଷମାନଙ୍କୁ ଏଇ ଏଆଇ, ଏଇ ଇଣ୍ଟରନେଟ୍ ସବୁ ତାଙ୍କର କାମ ପାଇଁ ଦେଇଛନ୍ତି, ତାହେଲେ ସେ ଏବେ ନୁହେଁ ବରଂ ପ୍ରଥମ ଶତାବ୍ଦୀରେ ଦେଇଥାନ୍ତେ। ତାଙ୍କର ଶିଷ୍ୟମାନେ ଯେତେବେଳେ କଷ୍ଟର ସହିତ ସେବା କାର୍ଯ୍ୟ କରୁଥିଲେ, ଗୋଟେ ଲେଟର୍ ଲେଖିକି ସେମାନେ ପଠାଇବା ସମୟରେ କେତେ କଷ୍ଟ ହେଉଥିଲା, ସେମାନଙ୍କ ପାଇଁ କ'ଣ ପ୍ରଭୁ ଇଣ୍ଟରନେଟ୍ ଦେଇନଥାନ୍ତେ କି? ତାଙ୍କର ଯେ ପ୍ରଥମ ଶତାବ୍ଦୀରେ କ'ଣ ଏତେ ସବୁ ଉପଲବ୍ଧି ଆବଶ୍ୟକ ନଥିଲା କି? କିନ୍ତୁ ସେ ସମୟରେ ଏ ସମସ୍ତ ନଥିଲା, ତା ବାଦେ ମଧ୍ୟ ସେ ସମୟରେ ପ୍ରଭୁଙ୍କର କାର୍ଯ୍ୟ ଷ୍ଟ୍ରଙ୍ଗର ସହିତ ହେଉଥିଲା, ଅଧିକାରୁ ଅଧିକା ବୃଦ୍ଧି ପାଉଥିଲା। ଆଜି ଟେକ୍ନୋଲୋଜି ଥାଇକି ମଧ୍ୟ କ'ଣ ହେଇପାରୁଛି, କେଉଁ ବଡ଼ ଜିନିଷ ହେଉଛି ଯାହାକି ଆଦ୍ୟ ଶତାବ୍ଦୀରେ ପ୍ରଥମ ଖ୍ରୀଷ୍ଟିଆନ ଲୋକମାନଙ୍କ ସମୟରେ ହେଉଥିଲା? ବରଂ ବର୍ତ୍ତମାନ ସମୟରେ ଲୋକମାନଙ୍କ ପାଖରେ ଆତ୍ମିକତା କମି କମି ଯାଉଛି। ତେବେ ପ୍ରଭୁ ଯାହା ନିର୍ମାଣ କରିଛନ୍ତି ତାହା ପ୍ରଭୁଙ୍କ ପାଇଁ ୟୁଜ୍ ହେବା କଥା, ବରଂ ପ୍ରଭୁଙ୍କ ପାଇଁ କମ୍ ଆଉ ଶୈତାନ ପାଇଁ ଅଧିକା ୟୁଜ୍ ହେଉଛି। ତାହା ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଏହା ଗୋଟିଏ ଅଲଗା ଗୋଟେ ଲମ୍ବା ବହେସ ହେଇପାରିବ, ଡିବେଟ୍ ହେଇପାରିବ। ତେବେ ଆମେ ଅନଲାଇନ୍ରେ କାମ କରୁଛୁ, ଟେକ୍ନୋଲୋଜି ବ୍ୟବହାର କରୁଛୁ, ତା'ର ମାନେ ନାହିଁ ଯେ ଏହା କେବଳ ପ୍ରଭୁଙ୍କ ପାଇଁ ଅଟେ ଆଉ ଏହା ଉପରେ ହିଁ ସମ୍ପୂର୍ଣ୍ଣ ଆମେ ନିର୍ଭରଶୀଳ ହେବା। ତେବେ ପୁନର୍ବାର ଆସିବି ସେ ଏଆଇ ଟୁଲ୍ ଉପରେ, ଯେ ଲୋକମାନେ କହୁଛନ୍ତି ଯେ ବହୁତ ଭଲ କଥା, ବହୁତ ଖୁସିର କଥା, କିନ୍ତୁ ଦୁଃଖର କଥା ମଧ୍ୟ ରହିଅଛି ଯେ ମନୁଷ୍ୟମାନେ ଯେମିତି ନିଜର ଗୁରୁ, ନିଜର ପଣ୍ଡିତମାନଙ୍କୁ ପ୍ରଶ୍ନ ପଚାରି ବୁଝିବା କଥା, ଏବେ ସେଇଟା ଛାଡ଼ିଦେବେ ଏବଂ କେବଳ ଏଆଇକୁ ପ୍ରଶ୍ନ କରିବେ। ଯୀଶୁଖ୍ରୀଷ୍ଟ କେବେ ଜନ୍ମ ହେଇଥିଲେ ସଠିକ୍ ତାରିଖ କୁହ, ଯୀଶୁଖ୍ରୀଷ୍ଟଙ୍କର ବାପା ପ୍ରକୃତରେ କିଏ ଥିଲେ, କ'ଣ ସିଏ ଏଆଇ ଜାଣିଛି ଆତ୍ମିକ ବିଷୟ ଯୀଶୁଖ୍ରୀଷ୍ଟଙ୍କର ବାପା କିଏ? ଆପଣ ରବର୍ଟ ବୋଲି ଗୋଟେ ଫିଲ୍ମଟା ଦେଖିଥିବେ, ନଚେତ ଶୁଣିଥିବେ। ସେଇଠି ଯେତେବେଳେ ଧାର୍ମିକ କଥା କୁହାଯାଉଛି, ଭଗବାନ କିଏ ବୋଲି ପଚାରିଲା ବେଳେ ସେ କହୁଛି ଯେ ମୋର ଭଗବାନ ହେଲା ଡକ୍ଟର, ମାନେ ଯିଏ ତାହାକୁ ନିର୍ମାଣ କରିଛନ୍ତି, ଯିଏ ତାହାକୁ ତିଆରି କରିଛି। ତେବେ ଆତ୍ମିକ କଥା ଆତ୍ମା ଯାହା ପାଖରେ ଅଛି ସିଏ ଜାଣିବ, କିନ୍ତୁ ଏଆଇ ପାଖରେ କ'ଣ ଆତ୍ମା ଅଛି? ସିଏ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ, ମଣିଷ ଦ୍ୱାରା ତିଆରି କରାଯାଇଥିବା ଗୋଟେ ମେସିନ୍ ଅଟେ। ଯାହା ତାକୁ କୁହାଯାଇଥିବ, ତାହା ହିଁ ସେ କରିବ। ତେବେ ଏ ସମସ୍ତ କାହିଁକି ହେଉଛି? ଲୋକମାନେ ଆସ୍ତେ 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 ଯେମିତି ଆତ୍ମିକତାରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯିବେ ଏବଂ ସେମାନେ ଯେମିତି ସାଂସାରିକ ହେଇଯିବେ, ସେମାନଙ୍କର ନିର୍ଭର ପ୍ରଭୁଙ୍କ ଉପରେ ନ ରହି ବରଂ ଏହି ଆଧୁନିକରଣ ଉପରେ ରହିବ, ସେଇଥିପାଇଁ ଏ ସମସ୍ତ ଚାଲିଅଛି। ତେବେ ଏହି ସମସ୍ତ ବୁଝିବା ପାଇଁ ଆମମାନେ ଗୋଟେ ବିଷୟକୁ ଅଧ୍ୟୟନ କରିବାକୁ ପଡ଼ିବ, ଗୋଟେ ବିଷୟ ଜାଣିବାକୁ ପଡ଼ିବ। ତାହା ହେଲା ଶେଷ ସମୟର ଯୁଗ, ଶେଷ ସମୟର ଶୟତାନର ଗୋଟିଏ ସାମ୍ରାଜ୍ୟ କେମିତି ହେବ। ବାଇବେଲ ଅନୁସାରେ ଶେଷ ସମୟରେ ଲାଷ୍ଟ ସାମ୍ରାଜ୍ୟ ଆଣ୍ଟି ଖ୍ରାଇଷ୍ଟର ହେବ, ଭଣ୍ଡ ଖ୍ରୀଷ୍ଟର ହେବ, ମାନେ ଖ୍ରୀଷ୍ଟ ବିରୋଧୀ। ସେହି ଭଣ୍ଡ ଖ୍ରୀଷ୍ଟ କ'ଣ କରିବ? ସମସ୍ତ ଦେବାଦେବୀ, ସମସ୍ତ ଗଡ୍, ଆଲ୍ଲା, ଈଶ୍ୱରଙ୍କୁ ମାନିବ ନାହିଁ। ସେ ସେମାନଙ୍କୁ ଅଗ୍ରାହ୍ୟ କରିବ। ତାର ଆପଣ ବର୍ତ୍ତମାନ ହିଁ ଝଲକ ଦେଖୁଛନ୍ତି, କେମିତି ମାତ୍ରାରେ ଦେଶ ବିଦେଶରେ ନାସ୍ତିକତା ବୃଦ୍ଧି ପାଉଛି, ଲୋକମାନେ ଈଶ୍ୱରଙ୍କୁ ବିଶ୍ୱାସ କରୁନାହାନ୍ତି। ଏ ସମସ୍ତ ତାହାର ହିଁ ପ୍ରସ୍ତୁତି ଅଟେ, ତାହାର ହିଁ ଆଉ ସାଜସଜା ଅଟେ, ରାସ୍ତା ତିଆରି କରାଯାଉଛି ଯେମିତି ସେ ସେମିତି ଲୋକମାନଙ୍କ ଉପରେ ଶାସନ କରିବ। ସେଥିପାଇଁ ସେମିତି ଲୋକମାନେ ବର୍ତ୍ତମାନ ରେଡ଼ି ହେଉଛନ୍ତି, ପ୍ରିପେୟାର ହେଉଛନ୍ତି ଏବଂ ସେ ଏମିତିକି ଧାର୍ମିକ ଲୋକମାନଙ୍କୁ ମଧ୍ୟ ନାସ୍ତିକ ବନେଇ ଦେଉଅଛି ଏବଂ ବନଉଛି। ତା ବିଷୟରେ କ'ଣ ଲେଖାଯାଇଛି? ବାଇବେଲର ଅନେକ ସ୍ଥାନରେ ବହୁତ କଥା ତା ବିଷୟରେ ଲେଖାଯାଇଛି, ଆଣ୍ଟି ଖ୍ରାଇଷ୍ଟ ବିଷୟରେ। କିନ୍ତୁ ଦାନିଏଲ ପୁସ୍ତକ 8ର 23, 24, 25ରେ ଏହି ପ୍ରକାର ଲେଖାଯାଇଛି, ବଡ଼ କଥା ଲେଖାଯାଇଛି। ଆଉ ତାହା ଜାଣିବା ପାଇଁ, ତାହା କେଉଁ ସମୟର କଥା ଲେଖାଯାଇଛି, କ'ଣ ପାଇଁ କେଉଁ ସମୟର ବିଷୟ ଲେଖାଯାଇଛି, ସେଥିପାଇଁ ଆମେ ଦେଖିବା। ଦାନିଏଲ 8ର 19ରେ ଲେଖାଯାଇଛି, ଆଉ ସେ ମୋତେ କହିଲେ, ଦେଖ, କ୍ରୋଧର ପରିଣାମ ସମୟରେ ଯାହା ଘଟିବ, ତାହା ଆମ୍ଭେ ତୁମ୍ଭକୁ ଦେଖାଇବା। କ୍ରୋଧର ପରିଣାମ ସମୟ, ତାର ଅର୍ଥ ଆଣ୍ଟି ଖ୍ରାଇଷ୍ଟର ସମୟ କିମ୍ବା ଆଣ୍ଟି ଖ୍ରାଇଷ୍ଟର ପରର ସମୟ, ଯେତେବେଳେ କି ମହାକ୍ଲେଶ ହେବ, କିମ୍ବା ଆଣ୍ଟି ଖ୍ରାଇଷ୍ଟ ସମୟରେ ଯେଉଁ କ୍ରୋଧ ଆଣ୍ଟି ଖ୍ରାଇଷ୍ଟର, ତାହା ମଧ୍ୟ ହେଇପାରେ। କିନ୍ତୁ ବାସ୍ତବ କଥା ହେଲା, ଆଣ୍ଟି ଖ୍ରାଇଷ୍ଟ ଉପରେ ପରମେଶ୍ୱରଙ୍କର ଯେଉଁ କ୍ରୋଧ ରହିଛି, ତାହାକୁ ଏହି ପଦ ବୁଝାଉଛି। ଆଉ ଲେଖାଯାଇଛି, କାରଣ ଏହା ନିରୂପିତ ଶେଷ କାଳର କଥା। ଯେଉଁ କଥା ଆମମାନେ ଦାନିଏଲ ପୁସ୍ତକ 8ର 23, 24, 25ରେ ଦେଖିବା, ତାହା ନିରୂପିତ ଶେଷ କାଳର କଥା, ପୁଣି ତାହା କ୍ରୋଧର ପରିଣାମ ସମୟର କଥା, ଯେତେବେଳେ ଯୀଶୁଖ୍ରୀଷ୍ଟ ଭଣ୍ଡଖ୍ରୀଷ୍ଟ ଉପରେ କ୍ରୋଧ ବର୍ଷେଇବେ, ସେହି ସମୟର କଥା। ତେବେ ସେହି ସମୟରେ କେଉଁ ଭଣ୍ଡଖ୍ରୀଷ୍ଟ କିଏ, କେମିତିକା ଲୋକ, ତାର ବିଷୟରେ ଆମେ ଦେଖିବା। 23ରେ ଏହି ପ୍ରକାର ଲେଖାଯାଇଛି, ପୁଣି ସେମାନଙ୍କ ରାଜ୍ୟର ପରିଣାମ ସମୟରେ ଯେତେବେଳେ ଆଜ୍ଞା ଲଙ୍ଘନକାରୀମାନଙ୍କର ଆଜ୍ଞା ଲଙ୍ଘନ ସମ୍ପୂର୍ଣ୍ଣ ହେବ, ସେତେବେଳେ ଭୟଙ୍କର ବଦନ ଓ ନିଗୂଢ଼ ବାକ୍ୟ ଜ୍ଞାନୀ ଏକ ରାଜା ଉତ୍ପନ୍ନ ହେବ। ଭୟଙ୍କର ବଦନ ଓ ନିଗୂଢ଼ ବାକ୍ୟ ଜ୍ଞାନୀ ଏକ ରାଜା ଉତ୍ପନ୍ନ ହେବ। ଏଇ ନିଗୂଢ଼ ବାକ୍ୟ ଜ୍ଞାନୀ ରାଜା ଯେଉଁ କଥା ଲେଖାଯାଇଛି, ଏଇ ନିଗୂଢ଼ ବାକ୍ୟ ଜ୍ଞାନୀ ରାଜା, ଜ୍ଞାନୀ ରାଜା, ଭୟଙ୍କର ଜ୍ଞାନୀ ରାଜା ଜଗତରେ କେବେ ସେମିତି ଜନ୍ମ ହେଇନଥିବ। ଏମିତି ଗୋଟେ ରାଜା, ଏମିତି ଗୋଟେ ସାମ୍ରାଜ୍ୟ, ଏମିତି ଗୋଟେ ସମୟ ଶେଷ ସମୟରେ ଆସିବ। ସେ କ'ଣ କ'ଣ କରିବ? ସେ ବଳରେ ପରାକ୍ରାନ୍ତ ହେବ, ମାତ୍ର ତାହାର ନିଜର ବଳରେ ନୁହେଁ। ଆଉ ସେ ଆଶ୍ଚର୍ଯ୍ୟ ରୂପେ ବିନାଶ କରିବ ଓ ସମୃଦ୍ଧ ହୋଇ ସ୍ୱେଚ୍ଛାମତ କାର୍ଯ୍ୟ କରିବ। ଆଉ ସେ ପରାକ୍ରମୀ ଗଣକୁ ଓ ପବିତ୍ର ଲୋକମାନଙ୍କୁ ବିନାଶ କରିବ। ଦେଖନ୍ତୁ, ପବିତ୍ର ଲୋକମାନଙ୍କୁ, ଧାର୍ମିକ ଲୋକମାନଙ୍କୁ ସେ ବିନାଶ କରିବ। ଏହି ସମସ୍ତ କଥାକୁ ପ୍ରକାଶିତ ବାକ୍ୟରେ ଯଦି ଦେଖିବା, ସେଇଠି ଦୁଇ ଜଣ ସାକ୍ଷୀଙ୍କୁ ସିଏ ହତ୍ୟା କରିବ, ସେମାନଙ୍କୁ ବଧ କରିବ, କାରଣ ସେମାନେ ପବିତ୍ର ଲୋକମାନେ। ଭଣ୍ଡଖ୍ରୀଷ୍ଟ ସମୟରେ ଦେଖନ୍ତୁ, ପବିତ୍ର ଲୋକମାନେ ମଧ୍ୟ ବସବାସ କରୁଥିବେ, ଯେଉଁ ଲୋକମାନେ କି ପୃଥିବୀର ଲୋକମାନଙ୍କୁ ଆଉ ଭାବବାଣୀ କହୁଥିବେ, ଆଉ ଯେଉଁ ଲୋକମାନେ କି ସେ ଭଣ୍ଡଖ୍ରୀଷ୍ଟର ଛାପକୁ, ଯେଉଁ 666 ଅଙ୍କକୁ ଗ୍ରହଣ କରିନଥିବେ, ସେମିତି ଲୋକମାନଙ୍କୁ ଇଏ କ'ଣ କରିବ? ହତ୍ୟା କରିବ। ଲେଖାଯାଇଛି, ବିନାଶ କରିବ। ପୁଣି ଆପଣା କୌଶଳ ଦ୍ୱାରା ତାହାର ହସ୍ତରେ ଛଳ ସଫଳ ହେବ। ତାହାର ଯେଉଁ ଛଳନା ସଫଳ ହେବ ଓ ସେ ଆପଣା ଅନ୍ତଃକରଣରେ ନିଜକୁ ବଢ଼ାଇ କରିବ ଓ ସେମାନଙ୍କ ନିରାପଦ କାଳରୁ ଅନେକଙ୍କୁ ବିନାଶ କରିବ, ଅନେକଙ୍କୁ ବିନାଶ କରିବ। ଆହୁରି ସେ ଅଧିପତି ଗଣର ଅଧିପତିଙ୍କ ପ୍ରତିକୂଳରେ ଠିଆ ହେବ। ଯେଉଁ ପରମେଶ୍ୱର ଅଛନ୍ତି, ଯେ ରାଜାମାନଙ୍କ ରାଜା, ତାଙ୍କ ବିରୋଧରେ ସିଏ ଠିଆ ହେବ, ମାତ୍ର ସେ ବିନା ହସ୍ତରେ ଭଗ୍ନ ହେବ, ବିନା ହସ୍ତରେ ଭଗ୍ନ ହେବ। କାରଣ କ'ଣ? କାରଣ ହେଲା, ତାହା ବିରୋଧରେ କୌଣସି ସାମ୍ରାଜ୍ୟ ଯୁଦ୍ଧ କରିବ ନାହିଁ। ପୃଥିବୀରେ ଆମମାନେ ଯେତେ ଯେତେ ସବୁ ସାମ୍ରାଜ୍ୟ ଦେଖିଅଛୁ, ବଡ଼ ବଡ଼ ସାମ୍ରାଜ୍ୟକୁ ହଟେଇବା ପାଇଁ ଆଉ ଗୋଟେ ସାମ୍ରାଜ୍ୟ ଆସିଥାନ୍ତି। ଯେମିତି ଆମର ମୋଗଲମାନଙ୍କୁ ହରାଇବା ପାଇଁ ବ୍ରିଟିଶରମାନେ ଆସିଲେ, ବ୍ରିଟିଶରମାନଙ୍କୁ ତଡ଼ିବା ପାଇଁ ସ୍ୱାଧୀନ ସଂଗ୍ରାମୀମାନେ ଆସିଲେ, ସେମିତି ତାର ସାମ୍ରାଜ୍ୟ ଆଣ୍ଟିଖ୍ରାଇଷ୍ଟ ସାମ୍ରାଜ୍ୟକୁ ମନୁଷ୍ୟମାନେ କିଏ ମଧ୍ୟ ମାରିବେ ନାହିଁ କି ମନୁଷ୍ୟର ହସ୍ତରେ ସିଏ ଭଗ୍ନ ହେବ ନାହିଁ। ଲେଖାଯାଇଛି ସେ ବିନା ହସ୍ତରେ ଭଗ୍ନ ହେବ, କାରଣ ସଦାପ୍ରଭୁ ପରମେଶ୍ୱର ତାକୁ ଭଗ୍ନ କରିବେ। ଦାନିଏଲ ପୁସ୍ତକର ଗୋଟିଏ ମୂର୍ତ୍ତି ଆପଣ ଦେଖିଥିବେ, ପାଦ ଲୁହା ଏବଂ ମାଟିର ମିଶ୍ରଣରେ ନିର୍ମିତ ହୋଇଥିବ। ଆଉ ସେହି ପ୍ରତିମାର ଯେଉଁ ପାଦ ଲୁହା ଆଉ ମାଟିରେ ନିର୍ମିତ ହୋଇଥିବା, ସେ ପାଦରେ କ'ଣ ହେଲା, ସ୍ୱର୍ଗରୁ ଗୋଟିଏ ପଥର ପଡ଼ିବ ଆସିକିରି, ତାପରେ ସେହି ମୂର୍ତ୍ତି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ। ଆଉ ସେହି ପ୍ରକାର ଏଠି ଲେଖାଯାଇଛି ସେ ବିନା ହସ୍ତରେ ଭଗ୍ନ ହେବ, ମନୁଷ୍ୟମାନଙ୍କ ହାତରେ ସେ ଭଗ୍ନ ହେବ ନାହିଁ, ବରଂ ପରମେଶ୍ୱରଙ୍କର ଆଉ ସ୍ୱର୍ଗୀୟ ଶକ୍ତି ଦ୍ୱାରା ତାକୁ ଭଗ୍ନ କରାଯିବ। ତେବେ ଶେଷ କାଳରେ ଜଣେ ଜ୍ଞାନୀ ରାଜା ଆସିବ, ଜ୍ଞାନୀ ଜଣେ ଭୟଙ୍କର ଜ୍ଞାନୀ, ଆଉ କମ୍ ଜ୍ଞାନୀ ନୁହେଁ। ସେହି ଜ୍ଞାନୀ ରାଜା ଏଇ ଟେକ୍ନୋଲୋଜିର ମାଲିକ ଅଟେ। ଟେକ୍ନୋଲୋଜିକୁ ସେ ବ୍ୟବହାର କରି ମଣିଷମାନଙ୍କୁ ଭ୍ରାନ୍ତ କରିବା ପାଇଁ ଯୋଜନା କରିବ। ଆଉ ସେହି ସମୟରେ ଖୁବ୍ ଟେକ୍ନୋଲୋଜିର ବ୍ୟବହାର ହେବ। କେମିତି ହେବ? କାରଣ ମନୁଷ୍ୟମାନଙ୍କ ହାତରେ କିମ୍ବା କପାଳରେ ଯେଉଁ ଚିପ୍ ଲଗାଯାଇଥିବ, ସେ ଚିପ୍କୁ ସେମାନେ କଣ୍ଟ୍ରୋଲ କରିବା ପାଇଁ ଟେକ୍ନୋଲୋଜି ଦରକାର, ଇଣ୍ଟରନେଟ୍ ଦରକାର। ଆଉ ସେ ଚିପ୍ ଯେଉଁ ଯେଉଁ ଲୋକମାନେ ଲଗାଇବେ ନାହିଁ, ସେମାନଙ୍କୁ ସେ ହତ୍ୟା କରିବ। ତେବେ ଏହି ଏଆଇକୁ ଆମମାନେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେବା, ତାହେଲେ ରଙ୍ଗ ରାସ୍ତାକୁ ପଳାଇବାଟା ପାକା। କାରଣ ଏଆଇଟା କେବେ ମଧ୍ୟ ସତ କଥା କହିବ ନାହିଁ। ଆଉ ଏଆଇ ଯେ ଭବିଷ୍ୟତରେ ଈଶ୍ୱର ବିରୋଧୀ ହେବାକୁ ଯାଉଛି, ତାହା ଆମମାନେ ଭଲ ଭାବରେ ଜାଣିଅଛୁ। ଏବଂ ଏହି ଏଆଇ ଭବିଷ୍ୟତରେ ନଷ୍ଟ ହୋଇଯିବ, କାରଣ ଆଣ୍ଟିଖ୍ରାଇଷ୍ଟର ଯେତେବେଳେ ବିନାଶ ହେବ, ସେତେବେଳେ ଏ ଯେତେ ସବୁ ଟେକ୍ନୋଲୋଜି ରହିଛି ବନ୍ଦ ହୋଇଯିବ। ତେବେ ଆମେ କେବେ ମଧ୍ୟ କହିପାରିବା ନାହିଁ ଯେ ଆମେ ଭଗବାନଙ୍କ ସହିତ ଚାଟ୍ କରୁଛୁ, ଈଶ୍ୱରଙ୍କର ସହିତ ଚାଟ୍ କରୁଛୁ। ନ, ତାହା କେବେ ମଧ୍ୟ ନୁହେଁ। ତାହା ଆମମାନେ ନିର୍ଜୀବ ବସ୍ତୁକୁ ପଚାରୁଛୁ। ଜୀବନ ମଧ୍ୟ ତା ପାଖରେ ନାହିଁ, ଆତ୍ମା ତ ଦୂରର କଥା, ତା ପାଖରେ ଜୀବନ ମଧ୍ୟ ନାହିଁ। ସେଥିପାଇଁ ବାଇବେଲ ପଢ଼ୁଅଛୁ, ବାସ୍ ଆମମାନେ ଇଣ୍ଟରନେଟ୍ରେ କି କିମ୍ବା ଅନଲାଇନ୍ରେ ଆମମାନେ ବାଇବେଲ ପଢ଼ୁଛୁ, ଚଳିବ। ସେ ବାଇବେଲକୁ ବୁଝିବା ପାଇଁ ଆମମାନଙ୍କର ପରମେଶ୍ୱରଙ୍କର ଜ୍ଞାନର ଆବଶ୍ୟକ ଅଟେ, ଯାହାକି ଆମର ଏହି ବର୍ତ୍ତମାନର ଆତ୍ମିକ ବିଷୟ ଅଟେ, ତାହା ଶାରୀରିକ ବିଷୟ ନୁହେଁ। ତେବେ ଜଗତର ଯେତେ ସବୁ ଜିନିଷ ଶାରୀରିକ ଅଟେ, ଆମମାନେ ତାହାକୁ ଆକ୍ଷରିକ ଭାବରେ ପଢ଼ିବା ପାଇଁ, ଜାଣିବା ପାଇଁ ବ୍ୟବହାର କରିବା, କିନ୍ତୁ ଆତ୍ମିକ ଭାବରେ ବୁଝିବା ପାଇଁ ତାକୁ ପ୍ରଶ୍ନ ପଚାରିବା ତାହା ଠିକ୍ ନୁହେଁ। ତାହା ବରଂ ସେ ଭଣ୍ଡ ଖ୍ରୀଷ୍ଟର ଗୋଟେ ଯୋଜନା, ଗୋଟେ ଜାଲ ଅଟେ। ଇଣ୍ଟରନେଟ୍ କହିଲେ ଜାଲ ଅଟେ, ଆଉ ଜାଲରେ ସେ ଲୋକମାନଙ୍କୁ ଧରି ଧରି ନଷ୍ଟ କରୁଅଛି, ଫାନ୍ଦରେ ପକାଉଅଛି। ନଚେତ୍ ତାର ନାମ ଜାଲ ହେଇନଥାନ୍ତା, ଏ ନେଟ୍ ହେଇନଥାନ୍ତା। ତେବେ ଆପଣମାନେ ବୁଝିପାରୁଥିବେ, ଆଉ ଏହି ସମସ୍ତ ବିଷୟ ଜାଣିବା ପାଇଁ ନିହାତି ଲୋକମାନେ ଚେଷ୍ଟା କରିବା ଦରକାର, ଏବଂ ନ ଜାଣିବା ହେତୁ ଲୋକମାନେ ନଷ୍ଟ ହେଉଛନ୍ତି।